कमिंग सर। यस आज्ञा प्रणाम। मु निरंजन रीमा क्रिएशन टोला गोपीनाथपुर नियाली कटकुर आसी आपणक सहयोग आमर आशा। ପ୍ରଥମେ ଦୀପାବଳି ଶୁଭ ଦୀପାବଳି ଅବସରରେ ମୁଁ ମୋର ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମ ଜନସାଧାରଣଙ୍କ ପାଇଁ ଆପଣଙ୍କଠାରୁ କି କି ଆଡ଼ଭାଇସ୍ ନେବୁ କୁହନ୍ତୁ, କି ସତର୍କତା ଅବଲମ୍ବନ କରିବୁ? ଆମେ ଦୀପାବଳି ପାଳନ କରୁଛେ ଖୁସି ପାଇଁ, କିନ୍ତୁ ବେଳେବେଳେ ଦୀପାବଳିରେ ଆମେ ଯେଉଁ ବାଣ ବ୍ୟବହାର କରୁଛେ ସେ ଆମ ପାଇଁ ଘାତକ ସୃଷ୍ଟି କରୁଛି। ତେଣୁ ଦୀପାବଳି ଅବସରରେ ଆମେ ଯେଉଁ ବାଣ ପଠାଉଛେ ସେତେ ସତର୍କତା କିଛି ସତର୍କତା ଆମକୁ ଅବଲମ୍ବନ ଯଦି ଆମେ କରିପାରିବା ତେଣୁ ଆମେ ଆଘାତଜନିତ ସମସ୍ୟାରୁ ଆମେ ମୁକ୍ତି ପାଇବା। ପ୍ରଥମ ଜିନିଷ, ଆମେ ବାଣ ଫୁଟେଇବା ବେଳକୁ ଆଖିରେ ଚଷମା ପିନ୍ଧିବା, କାନରେ ତୁଳା ଦେବା। କାରଣ ସେ ଯେଉଁ ବାଣ ଛିଟା ଆଖିକି ପଡ଼ିବ ତାହେଲେ ଆଖି ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକା ଅଛି। ଦ୍ୱିତୀୟ ଜିନିଷ ରହିଲା ଆପଣଙ୍କର, ଆମେ ପୁରା ଡ୍ରେସ୍ ପିନ୍ଧିବା, ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବାଣ ଫୁଟାଇଲେ ଯଦି ବାଣର ଛିଟକା କିଛି ପଡ଼େ ଆମ ଉପରେ, ଆମ ପୁଣି କ୍ଷତି କରିବ ନାହିଁ। ବାଣ, ଯେଉଁ ବାଣ ଗୁଡ଼ାକ ସରକାରଙ୍କ ଦ୍ୱାରା ଅନୁମୋଦିତ ବାଣକୁ ଆମେ ବ୍ୟବହାର କରିବା, ଆମେ ବିନା ଅନୁମୋଦିତ ବାଣ ବ୍ୟବହାର କରିବାଟା ଉଚିତ ନୁହେଁ ଆମ ପାଇଁ। ତୃତୀୟ ଜିନିଷ, ବାଣ ଯେତେବେଳେ ଆମେ ସବୁବେଳେ ବାଣ ଗୁଡ଼ିକ ଯେହେତୁ ବେଳେବେଳେ ଆତ୍ମଘାତୀ ରୂପ ନେଇଥାଏ, ତେଣୁ ବାଣକୁ ଆମେ ସବୁବେଳେ ଦୂରେଇ ରଖିବା, ଘର ଭିତରେ ବାଣ ରଖିବା ନାହିଁ, ପିଲାଙ୍କ ଠାରୁ ଦୂରେଇକି ରଖିବା ବାଣ। ବାଣ ରଖିଲା ବେଳେ ପାଖରେ ବାଲ୍ଟିଏ ପାଣି ରଖିବା ନିହାତି ଜରୁରୀ। ଦୁର୍ଭାଗ୍ୟବଶତଃ ଯଦି କେତେବେଳେ କେଉଁଠି ଅଗ୍ନିକାଣ୍ଡ ଘଟେ ତାହେଲେ ଆମେ ଇମିଡ଼ିଏଟ୍ ତା'ର ପ୍ରତିଷେଧକ ବ୍ୟବସ୍ଥା କରିପାରିବା। ଆଉ ବାଣ ଯେତେବେଳେ ଆମେ ଫୁଟାଉଛେ ସବୁବେଳେ ବାଣ ଲଗାଇଲା ବେଳକୁ ଆମେ ଯଥାପୂର୍ବକ ଦୂରତା ମେଣ୍ଟେନ୍ କରିବା। କାହିଁକି ବେଳେବେଳେ ଆମେ କ'ଣ କରୁ, ଅତି ଭାବପ୍ରବଣ ହୋଇ ଅତି ଖୁସିରେ ବାଣକୁ ହାତରେ ଧରି ଲଗାଇଥାଉ, ଯେଉଁଟାକି ଫୁଟିଯାଏ। ଫୁଟିବା ଦ୍ୱାରା ହାତ ଆଖି କ୍ଷତି ଘଟାଇଥାଏ। ତେଣୁ ଯଥେଷ୍ଟ ଦୂରତା ରକ୍ଷା କରିବୁ ବାଣ ନିଆଁ ଲଗାଇଲା ବାଣରେ ନିଆଁ ଲଗାଇଲା ବେଳେ। ହେଲେ ଆମେ ଆଘାତ ଜିନିଷ ସମସ୍ୟାରୁ ନିଶ୍ଚିତ ଭାବରେ ଆମେ ରକ୍ଷା ପାଇବା ଏବଂ ଦୀପାବଳିକୁ ବହୁତ ଖୁସିରେ ମନେଇବା। ପ୍ରାଥମିକ ଚିକିତ୍ସା କ'ଣ କ'ଣ କରିବା ଦରକାର? ପ୍ରଥମେ ଆମେ ସେଇ ଯେଉଁ ଆମର ଘା ହୋଇଥିବ ଆମେ ତାକୁ ଥଣ୍ଡା ପାଣିରେ ଭଲରେ ସଫା କରି, ସେଠାରେ ଆମ ଘରେ ଯଦି କୌଣସି ସିଲ୍ଭର୍ ସଲ୍ଫାଟାଇଜିନ୍ ଅଏଣ୍ଟମେଣ୍ଟ ଯେଉଁଟାକି ଆମର ପୋଡ଼ା ଘା ପାଇଁ ଉପଯୋଗୀ, ଆମେ ତାକୁ ଲଗାଇବା। ଯେହେତୁ ଘାଟି ଆମର ଭୀଷଣ ପୋଡ଼େ, ଯଦି ଉପରଜନିତ ଘା ଥିବ ତାହେଲେ ତାକୁ ଖୋଲା ରଖିବା। ଯଦି ଘାଟି ଡିପ୍ ହୋଇଛି ତାହେଲେ ଆମେ ତାକୁ କପଡ଼ା ବାନ୍ଧିକି ଯେତେ ଶୀଘ୍ର ଚେଷ୍ଟା କରିବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ତାକୁ ପହଞ୍ଚାଇବା। ଆଖିପ୍ରତି ବାଣର ଆଲୋକ କିଛି ବିପଦ ସୃଷ୍ଟି କରେ କି? ତେଣୁ ଆଖିରେ ଏମିତି ଆଘାତ ହେଲେ କି ଅନ୍ୟ କୌଣସି ଖଣ୍ଡିଆ କାମୁଡ଼ା ହେଲେ ଯଥାଶୀଘ୍ର ଆମେ ଚିକିତ୍ସା ଦେବା ପାଇଁ ସବୁ ବନ୍ଦୋବସ୍ତ ଆମେ କରି ରଖିଛୁ। ଆମର ସେପାଇଁ ଆମେ ଆମର ପ୍ରତି PSC ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବନ୍ଦୋବସ୍ତ କରାଇଛୁ। ମାଇନର ଟ୍ରିଟମେଣ୍ଟ, ଛୋଟ ଛୋଟ ଖଣ୍ଡିଆକୁ ସେଠି ଟ୍ରିଟମେଣ୍ଟ କରିହେବ। ଯଦି ତାଠୁ ଆଘାତ ବଡ଼ ହୁଏ ତାହେଲେ ଆମର ପେସେଣ୍ଟ 108ରେ ଆସିଲେ ଆମେ ଏହାକୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ 24x7 ଚିକିତ୍ସା ବନ୍ଦୋବସ୍ତ କରିଛୁ। ସେଠାରୁ ଯଦି ଅଧିକା ରୋଗୀରେ ସିରିୟସ୍ ହୁଏ ତାହେଲେ ଆମେ ତାକୁ କଟକ ସ୍ଥାନାନ୍ତର କରିବା ବନ୍ଦୋବସ୍ତ ମଧ୍ୟ ରଖିଛୁ। ଆମର ଆଖି ବିଶେଷଜ୍ଞ ଯିଏ ଅଛନ୍ତି ଅପ୍ଥାଲମିକ ଆସିଷ୍ଟାଣ୍ଟ, ତାଙ୍କୁ ମଧ୍ୟ ଆମେ ସଜାଗ ରହିବା କହିଛୁ। ଧନ୍ୟବାଦ। ଧନ୍ୟବାଦ। ସାର୍ ନମସ୍କାର। ନମସ୍କାର, ମୁଁ ନିରଞ୍ଜନ କହୁଛି, ଆପଣଙ୍କ ପରିଚୟ? ମୁଁ ଡକ୍ଟର ବିନୋଦ କୁମାର ମିଶ୍ର, ମୁଁ ଶିଶୁ ରୋଗ ବିଶେଷଜ୍ଞ। ପବିତ୍ର ଦୀପାବଳି ଅବସରରେ ଆପଣ କ'ଣ କହିବେ? ଆଗାମୀ ଦୀପାବଳି ଉତ୍ସବ ଅବସରରେ ମୁଁ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଜନସାଧାରଣଙ୍କ ପାଇଁ କି କି ପୋଷାକ ପିନ୍ଧିବା ଦରକାର? ଦୀପାବଳି ଉତ୍ସବ ଏକ ଅଗ୍ନି ଉତ୍ସବ ବା ବିଭିନ୍ନ ବାଣ ଏବଂ ଆତସବାଜି ଏସବୁ ହୁଏ ଏବଂ ସେଥିରେ ସବୁବେଳେ ବିପଦ ରହିଥାଏ। ବିପଦ ବିଭିନ୍ନ ସୋର୍ସରୁ ଆସେ, ଗୋଟେ ହେଲା ନିଆଁ, ଆଉ ଗୋଟେ ହେଲା ଶବ୍ଦ, ଆଉ ଗୋଟେ ହେଲା ରାସାୟନିକ ଜିନିଷ ଧୂଆଁରୁ ଯେଉଁଟା ପ୍ରସ୍ତୁତ ହୁଏ। ତେଣୁ ସବୁଥିରୁ ରକ୍ଷା କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେଉଁ ଅଗ୍ନି ଦୁର୍ବିପାକରୁ ରକ୍ଷା କରିବା ପାଇଁ ଯେଉଁ ପୋଷାକ ପିନ୍ଧିବେ ଜନସାଧାରଣ, ସେଇଟା କେବେ ନାଇଲନ୍ କିମ୍ବା ସିନ୍ଥେଟିକ୍ରୁ ପ୍ରସ୍ତୁତ ହୋଇଥିବା ଉଚିତ ନୁହେଁ। ଏହା କଟନ୍ ବା ତୁଳାରୁ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ଏବଂ ତାପରେ ପୋଷାକଟା ଫୁଲ୍
ବା ଫୁଲ୍ ହାତ ଫୁଲ୍ ଗୋଡ଼ ପିନ୍ଧିଥିବା ଦରକାର, ମୁଣ୍ଡରେ ଟୋପି ଲଗାଇଥିବା ଦରକାର, ଆଖିରେ ଚଷମା ଲଗାଇଥିବା ଦରକାର, ଏସବୁ ନିହାତି ଦରକାର। ପିଲାମାନଙ୍କୁ ଆପଣ କି ଆଡ଼ଭାଇସ୍ ଦେବେ? ପିଲାମାନେ ସାଧାରଣତଃ ତା ଭୟ ନଥାଏ ଏବଂ ବିପଦ ପ୍ରତି ମଧ୍ୟ ସେମାନେ ସଚେତନ ନୁହନ୍ତି, ସେଥିପାଇଁ ସେମାନଙ୍କ ପାଇଁ ବିଶେଷ ସତର୍କତା ତାଙ୍କ ପାଇଁ ଅବଲମ୍ବନ କରିବା ଦରକାର। ପ୍ରଥମ କଥା, ପିଲାମାନେ କୌଣସି ବୟସ୍କ ଲୋକଙ୍କର ତତ୍ତ୍ୱାବଧାନରେ ଏଇ ଦୀପାବଳି ଉତ୍ସବ ପାଳନ କରିବା ଦରକାର। ପାଖରେ ପାଣି ବାଲ୍ଟିଏ ଥିବ, ବାଲି ଥିବ ଏବଂ କାନରେ ତୁଳା ଦେଇଥିବେ, ଆଖିରେ ଗଗଲ୍ସ, ଫୁଲ୍ ଡ୍ରେସ୍, ମୁଣ୍ଡରେ କ୍ୟାପ୍, ଏସବୁ ମଧ୍ୟ ଲଗାଇଥିବେ। ଆଉ ତା ଛଡ଼ା ଯେତେବେଳେ କୌଣସି ବାଣ ଫୁଟେଇବେ, ଗୋଟେ ସେ ଲମ୍ବା ଯେଉଁ ଖାଡ଼ି ମିଳେ, ସେ ଖାଡ଼ିରେ ଅଗ୍ରେ ନିଆଁ ଲଗାଇକି ସେମାନେ ଦୂରରେ ରହିବ। କୌଣସି ବାଣ ବା ଫୁଟୁକା ଫୁଟେଇଲା ବେଳେ ତା'ଠାରୁ ଯଥେଷ୍ଟ ଦୂରରେ ସେମାନଙ୍କର ଶରୀରଟା ଯେଭଳି ଥିବ, ତା ଫଳରେ ସେମାନଙ୍କ ଉପରେ ଡାଇରେକ୍ଟ କୌଣସି ଆଘାତ ହେବ ନାହିଁ। ଆପଣ ଆମମାନଙ୍କୁ ସତର୍କ ସୂଚନା ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡାକ୍ତର ମହୋଦୟଙ୍କ ପରାମର୍ଶ ମାନିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସରକାର ମହୋଦୟକୁ ନିବେଦନ, ଡାକ୍ତରଙ୍କ ପରାମର୍ଶକୁ ଗୋଟାଏ ବାର୍ତ୍ତାପତ୍ରରେ ପରିଣତ କରି ଦୋକାନୀମାନଙ୍କୁ ଦିଅନ୍ତୁ। ଦୋକାନୀମାନେ ବାଣ କ୍ରେତାଙ୍କୁ ବାଣ ସହିତ ଏହି ବାର୍ତ୍ତାପତ୍ରଟି ଦିଅନ୍ତୁ, ଯାହାଫଳରେ ଅଜଣା ବିପଦରୁ ଦୁର୍ମୂଲ୍ୟ ପ୍ରାଣ ରକ୍ଷା ହୋଇପାରିବ। ଧନ୍ୟବାଦ।